ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ମହା ସ୍ନାନ ପୂର୍ଣ୍ଣିମା ବା ଦିବ୍ୟ ସ୍ନାନ ବା ଆମେ ଯାହାକୁ କହିଥାଉ ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବିଜେ କରନ୍ତି ସ୍ନାନ ବେଦୀକୁ। ସକାଳୁ ସକାଳୁ ମଙ୍ଗଳାର୍ପଣ ପରେ ପୁଷ୍ପାଞ୍ଜଳି ହୋଇ ଏବଂ ଚାରମାଳ ବନ୍ଧା ହୋଇ, ମହାପ୍ରଭୁଙ୍କ ଡୋରି ବନ୍ଧା ହୋଇ ମହାପ୍ରଭୁ ବିଜେ କରନ୍ତି ପହୁଣ୍ଡି ହୋଇ, ଧାଡ଼ି ପହୁଣ୍ଡି ହୋଇ ଭାଇ ଭଉଣୀ ଏବଂ ଦୁଇ ଭାଇ ଏବଂ ଦେବୀ ସୁଭଦ୍ରା ତଥା ଚକ୍ରାଜ ସୁଦର୍ଶନ ବିଜେ କରନ୍ତି ସ୍ନାନ ବେଦୀ। ଆଜି ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ ଏବଂ 108 ଗରା ଜଳରେ ସ୍ନାନ କରିସାରି ଅଣସର ଘରେ ରହିବେ 15 ଦିନ ଯାଏଁ। ଆଜିର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗରାବଡ଼ୁ ସେବକଙ୍କ ଦ୍ୱାରା ନିଆଯାଇଥିବା ସୁନା କୂଅରୁ 108 ଗରା ଦିବ୍ୟ ଜଳ ବା ସୁବାସିତ ଜଳ ଆମେ ଯାହାକୁ କହୁଥାଉ, ତାହାକୁ ମହାପ୍ରଭୁ ତାଙ୍କର ଅଧର ଦ୍ୱାରା ଗାଧୋଇ ବୁହାଇ ଦେବେ। ଏବଂ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି? ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଦିବସ ବା ଜନ୍ମଦିନ। ବିଭିନ୍ନ କିମ୍ବଦନ୍ତୀରୁ ସୂଚନା ମିଳେ, ମହାପ୍ରଭୁ ଜଗନ୍ନାଥ ଆଜି ଜନ୍ମ ହେଇଥିଲେ ଏବଂ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ କୃଷ୍ଣ ଅବତାରରେ ଗୋପୀମାନଙ୍କ ସାଙ୍ଗରେ ଲୀଳାଖେଳା କରୁଥିଲେ, ସେ ଯେତେବେଳେ ଗୋପୀମାନଙ୍କର ମହାପ୍ରଭୁ ଜଗନ୍ନାଥ ବା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବସ୍ତ୍ର ହରଣ କରୁଥିଲେ, ସେତେବେଳେ ଗୋପୀମାନେ କହିଥିଲେ, "ହେ କୃଷ୍ଣ, ତମେ ଆମର ବସ୍ତ୍ର ସବୁବେଳେ ହରଣ କରୁଛ, କିନ୍ତୁ ଆମେ କଳିଯୁଗରେ ତମର ବସ୍ତ୍ର ଗୋଟିଏ ଥର ତମକୁ ବିନା ବସ୍ତ୍ରରେ ସ୍ନାନ କରିବାକୁ ଦେଖିବାକୁ ଚାହୁଁଛୁ।" ସେଇ ଗୋପୀମାନେ ତାହେଲେ କିଏ? କିଏ ଆଜି ଜଗନ୍ନାଥଙ୍କୁ ବିନା ବସ୍ତ୍ରରେ ଦେଖୁଛନ୍ତି? କିଏ ଆଜି ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ବିନା ବସ୍ତ୍ରରେ ବା ଶ୍ରୀକୃଷ୍ଣଙ୍କୁ ବିନା ବସ୍ତ୍ରରେ ଦେଖୁଛନ୍ତି? ସେଇ ଗୋପୀମାନେ ହେଉଛନ୍ତି ମହାପ୍ରଭୁଙ୍କର ଆଉ କେହି ନୁହଁ, ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ। ସେଇ ସେବକମାନେ ଆଜି ମହାପ୍ରଭୁଙ୍କୁ ଦିବ୍ୟ ସ୍ନାନ କରାଇ ଦେଇ ହାତୀ ବେଶରେ ସଜ୍ଜିତ କରି ମହାପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର କରି ଦେଖୁଛନ୍ତି। ଆଜି ଶ୍ରୀକ୍ଷେତ୍ର ଆଜି ପୁରା ଚଳଚଞ୍ଚଳ। ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଦେଖିବା ପାଇଁ ଅଗଣିତ ଜନତାଙ୍କର ଗହଳି ଆଜି ଶ୍ରୀକ୍ଷେତ୍ରରେ। ତେବେ ଗତ 2 ଦିନ ତଳେ ହୋଇଥିବା କରମଣ୍ଡଳ ଏକ୍ସପ୍ରେସର ଭୟାବହ ଦୁର୍ଘଟଣାରୁ ମହାପ୍ରଭୁ ମୃତକ ତଥା ଆହତଙ୍କ ପରିବାରକୁ ଆଶ୍ୱାସନା ତଥା ସାହସ ଦିଅନ୍ତୁ ଏବଂ ଆଜିର ଦିନଟି ସମସ୍ତ ଜଗତ ପାଇଁ କଲ୍ୟାଣକର ଏବଂ ଶୁଭମୟ ହେଉ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ପ୍ରାର୍ଥନା। ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ